ଜୀବନ ସଙ୍ଗୀତର ପ୍ରଥମ ପୃଷ୍ଠା। ଅନେକ ଘଟଣା ଓ ଦୁର୍ଘଟଣାର ସମାହାର ହେଉଛି ଏ ଜୀବନ। ଜୀବନ ଜନନୀ ଜଠରୁ ମଶାଣି ପର୍ଯ୍ୟନ୍ତ ଯାତ୍ରାକୁ ହିଁ କହନ୍ତି ଜୀବନ। ଏ ଜୀବନ ଗୋଲାପର କୋମଳ ସେଜ ନୁହେଁ। ଅନେକ ଝଡ଼ ଝଞ୍ଜା, ଘାତ ପ୍ରତିଘାତ, ସୁଖ ଦୁଃଖ, ହସ ଲୁହ ଭରା କାହାଣୀରେ ଭରି ରହିଛି ଜୀବନ ରୂପୀ ପୁସ୍ତକର ଗୋଟିଏ ଗୋଟିଏ ପୃଷ୍ଠା। ଜୀବନ ଅଛି ତ ରୋଗ, ଦୁଃଖ, ଯନ୍ତ୍ରଣା ଆସିବ ହିଁ ଆସିବ। ମାତ୍ର ଦୁଃଖ ଭିତରେ ଲୁଚିଥିବା ସୁଖ, ନିରାଶା ମଧ୍ୟରେ ଉଙ୍କି ମାରୁଥିବା ଆଶା ଓ ନିରସତା ମଧ୍ୟରେ ଲୁକାୟିତ ଥିବା ମନ୍ଦହାସ୍ୟକୁ ଉନ୍ମୋଚନ କରିବା ହିଁ ପ୍ରକୃତ ଜୀବନ। ଏଇଥିପାଇଁ ଜୀବନକୁ କରିବାକୁ ହେବ ସଙ୍ଗୀତମୟ। କେବଳ ସଙ୍ଗୀତ ହିଁ ସୂକ୍ଷ୍ମ ଅଧରରେ ପ୍ରବାହିତ କରିପାରିବ ଖିଲି ଖିଲି ହସର ମନ୍ଦାକିନୀ ଧାରାକୁ। ନିଜକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଖରେ ସମର୍ପିତ କରାଇ ପାରିଲେ ଏ ଜୀବନ ସଙ୍ଗୀତର ପ୍ରତ୍ୟେକ ପୃଷ୍ଠା ରସମୟ ହୋଇପାରିବ। ସଖ୍ୟ ଭାବର ରସିକ ସନ୍ଥ ଇଷ୍ଟବନ୍ଧୁ ମହାରାଜଙ୍କ ଜୀବନ ସଙ୍ଗୀତର ପ୍ରଥମ କବିତାରେ ଏ ବୈଚିତ୍ର୍ୟ ଭରା ସୃଷ୍ଟିକୁ ଭଗବାନଙ୍କ ହାତଲେଖା ବହି ବୋଲି ଅଭିହିତ କରାଯାଇଛି। ମିଳନ ସମୟରେ ଆନନ୍ଦ ଅଶ୍ରୁ ଓ ବିଚ୍ଛେଦ ବେଳାର ବିରହା ଅଶ୍ରୁ ସମସ୍ତଙ୍କ ଜୀବନଯାତ୍ରାରେ ଅବଶ୍ୟ ଘଟିଥାଏ। ଜୀବଦଶାରେ ରହି ଭଗବତ ଦର୍ଶନର ବିରଳ ସୌଭାଗ୍ୟ ଓ ଭଗବାନଙ୍କ ସହିତ ଆଳାପ ଜୀବନର ସବୁଠୁ ଓଜନଦାର ସାଫଲ୍ୟତା ଅଟେ, ଯାହାକୁ ସାରା ବିଶ୍ୱରେ ଲୋକ ଖୋଜୁଛନ୍ତି। ଯିଏ ସମସ୍ତଙ୍କ ହୃଦୟରେ ଲୁଚିଛନ୍ତି, ସେ ଏ ସୃଷ୍ଟିକୁ ରଚନା କରିଛନ୍ତି। ଭାବବାଦୀ କବି ତାଙ୍କ ମନ କଥା କହିବାକୁ ଯାଇ କହିଛନ୍ତି, "ହେ ଈଶ୍ୱର, ତୁମ ହାତ ଲେଖା ବହି ପ୍ରତିଦିନ ପଢ଼େ ଥରେ। ଟିକିଏ କାନ୍ଦିଛ, ଟିକିଏ ହସିଛ, ସାରା ଜୀବନ ସ୍ମୃତିରେ। ମିଳନ ବେଳାକୁ, ବିଦାୟ ବେଳାକୁ ଲେଖିଅଛ ଯେତେବେଳେ, ଅକ୍ଷର ଗୁଡ଼ିକ ପୁରା ଦିଶୁନାହିଁ, ଲିଭିଗଲା କେଉଁ ଜଳେ। କବିତା ଲେଖିଲ, ଗାଇ ପାରିଲିନି, କଣ୍ଠ ରୁଦ୍ଧ ହୋଇଗଲା। ସାରା ଜୀବନର ସେଦିନର କଥା ସବୁଠୁ ଓଜନ ଥିଲା। ବହିରେ ତୁମକୁ ଦେଖୁଛି, କହୁଛ, ଚିହ୍ନିପାର ମୋତେ ସଖା। ପୃଷ୍ଠା ଲେଉଟିଲେ କାଲିକି ପଢ଼ିବ ବାକି ଜୀବନର ଲେଖା।"